ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ଦାବି। ଭୁବନେଶ୍ୱରରେ ପାଇକଙ୍କ ବିଶାଳ ଶୋଭାଯାତ୍ରା, ବରୁଣେଇରୁ ଭୁବନେଶ୍ୱରରେ ପହଞ୍ଚିଲା ପ୍ରତିବାଦ ରାଲି, ମାଷ୍ଟର କ୍ୟାଣ୍ଟିନରେ ଓଡ଼ିଶା ବୀର ମହାସଂଘର ଆନ୍ଦୋଳନ, ପ୍ରାୟ 200 ପାଇକ ଆଖଡ଼ା ଦଳର ଯୋଗଦାନ, ରାଜଧାନୀ ରାଜରାସ୍ତାରେ ଆଖଡ଼ା ସହ ଖଣ୍ଡା ଓ ବାଡ଼ି ଖେଳ, ହାତରେ ଅସ୍ତ୍ରଶସ୍ତ୍ର ସହ ପାଇକ ବେଶ ଧରି ଦେଲେ ନାରାବାଜି, ମାଷ୍ଟର କ୍ୟାଣ୍ଟିନରୁ ବାହାରି ରାମ ମନ୍ଦିର ପର୍ଯ୍ୟନ୍ତ ପ୍ରତିବାଦ ରାଲି ଆଉ ତାପରେ ପ୍ରତିବାଦ ସଭା। 1817 ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବିରେ ଏହି ସଂଗ୍ରାମ, ଏହା ସହ ପାଇକ ବିଦ୍ରୋହର ମୁଖ ସାକ୍ଷୀ ବରୁଣେଇ ପାଦଦେଶରେ ପାଇକ ବିଦ୍ରୋହ ସ୍ମାରକୀ ପାଇଁ ବିନା ମୂଲ୍ୟରେ ଜମି ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିଛି ସଂଘ। ତେବେ ଦାବି ପୂରଣ ନହେଲେ ଦିଲ୍ଲୀରେ ଯାଇ ପ୍ରତିବାଦ କରିବେ ପାଇକ। ଆମର ଉଦ୍ଦେଶ୍ୟ ପାଇକ ବିଦ୍ରୋହ ଯାହା 1817 ହେଇଥିଲା ତାହାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦିଆଯାଉ ଏବଂ ବରୁଣେଇଠାରେ ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ସ୍ଥାନକୁ ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ କରିବାକୁ ଦିଆଯାଉ, ନଚେତ୍ ଆଜି ଭୁବନେଶ୍ୱର ରାଜରାସ୍ତାରେ ଆଜି ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ପାଇକମାନଙ୍କୁ ନେଇ ଯେଉଁ ସମାବେଶ ହେଲା, ଆମର ଦାବି ପୂରଣ ନହେଲେ ଏହା ପରେ ଆମେ ଦିଲ୍ଲୀ ଯିବୁ। ପାଇକ ବିଦ୍ରୋହ 1817 ତାକୁ କେହି କାଟି ପାରିବେନି, ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ, କାହାରିକୁ ଛାଡ଼ିବୁନି, ନା ମୋଦି କି ନା ରାଷ୍ଟ୍ରପତି କି ନା ମୋଦି କି କାହାରିକୁ ଛାଡ଼ିବୁନି। 1817 ଆମର ପାଇକ ବିଦ୍ରୋହ। ରାଜଧାନୀର ରାଜରାସ୍ତାରେ ପାଖାପାଖି 2 ଘଣ୍ଟା ଧରି ଚାଲିଥିଲା ବାଡ଼ି ଖେଳ ଏବଂ ପାଇକଙ୍କ କଳା କୌଶଳର ଆଖଡ଼ା। 1817 ମସିହାରେ ହୋଇଥିବା ପାଇକ ବିଦ୍ରୋହକୁ କାହିଁକି ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ଅନ୍ତର୍ଭୁକ୍ତ କରାଯାଉନାହିଁ ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପାଇକ ସଂଘର ସଦସ୍ୟ। ବାପା ଜେଜେବାପା ଅମଳରୁ ଏହି କଳାକୁ ବଞ୍ଚାଇ ରଖିଛୁ ଏବଂ ଇଂରେଜ ଶାସନ ସମୟରେ ପାଇକମାନେ ଆଗଧାଡ଼ିରେ ନେତୃତ୍ୱ ନେଇଥିଲେ, ତେଣୁ ସେମାନଙ୍କ ହକ୍ ଏବଂ ଦାବିକୁ କାହିଁକି ଅଣଦେଖା କରୁଛି ପ୍ରଶାସନ ତାକୁ ନେଇ ଉଠିଛି ପ୍ରଶ୍ନ। ଆରେ ପାଇକ ପୁଅର ଢାଲ ତଲୁଆର କଳଙ୍କି ଲାଗିବ ନାହିଁ, ଏବେ ବି ଯାଇଛି ଖୋର୍ଦ୍ଧା ପାଇକ ମୁକ୍ତି ସଂଗ୍ରାମ ଗାଈ, ତେଣୁ କେନ୍ଦ୍ରରେ ଇଏ ଓଡ଼ିଶା ସରକାର ଯେଉଁ ସ୍ୱାଧୀନତା ସଂଗ୍ରାମ ପାଇକ, ସ୍ୱାଧୀନତା ସଂଗ୍ରାମ ପାଇକ କ'ଣ ଓଡ଼ିଶା ପାଇଁ ସାରା ଭାରତ ପାଇଁକି, ସାରା ଭାରତ ପାଇଁକି ସ୍ୱାଧୀନତା ସଂଗ୍ରାମ ଗୌରବ ଉତ୍ତୋଳନ କରୁଛି ଓଡ଼ିଶା ସରକାର, ତେଣୁ ପ୍ରଧାନମନ୍ତ୍ରୀଙ୍କୁ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆଉ ରାଷ୍ଟ୍ରପତିଙ୍କୁ ଅହିତ କୋଟି ପ୍ରଣାମ। ସେ ଆମକୁ ସ୍ୱାଧୀନତା ସଂଗ୍ରାମ ଯେଉଁ ଦାବି ଆମେ କରୁଛୁ ରାଲି କରୁଛୁ ଆମକୁ ପୂରଣ କଲେ ଆମେ ବହୁତ ଖୁସି ହେବୁ। ଭାରତ ବର୍ଷର କୋଣେ କୋଣେ ସମସ୍ତେ ଜାଣନ୍ତି ଖୋର୍ଦ୍ଧାର ବରୁଣେଇ ତଳେ ଫାଷ୍ଟ ସ୍ୱାଧୀନତା ଡିକ୍ଲାର କରାଯାଇଥିଲା, ସେଇ ଡିକ୍ଲାରକୁ ଆମେ ବଜାୟ ରଖିବା ପାଇଁ ଓଡ଼ିଶାର ପାଇକ ସମାଜ ପ୍ରତ୍ୟେକ ଜିଲ୍ଲାରୁ ଆମେ ଏକତ୍ରିତ ହେଇ ଏ ପାଇକକୁ ଯାତ୍ରା କରୁଛୁ। ଆମର ଉଦ୍ଦେଶ୍ୟ ଉଭୟ ସରକାର ସମ୍ମାନର ସହିତ ମାନି ନେବା ଦରକାର ଏବଂ ସେଠାରେ ଶିଳାନ୍ୟାସ କରିଥିବା ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ସମ୍ମାନ ଜଣାଇ ଆମେ କହୁଛୁ ସେ ଅଞ୍ଚଳକୁ ଉଚ୍ଚକୋଟ କହି ପ୍ରଥମ ସ୍ୱାଧୀନତା ଡିକ୍ଲାର କରାଯାଉ। ଆଜି ଭୁବନେଶ୍ୱରରେ ପାଇକଙ୍କ ରଣହୁଙ୍କା ସରକାରଙ୍କ ନୀତି ଭାଙ୍ଗୁଛି କି ନାହିଁ ତା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ସୁମନ୍ତ ସାହୁଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।